ହାଏ ଫ୍ରେଣ୍ଡସ୍, ମୁଁ ରିକୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ଆଜି ମ୍ୟାରେଜ୍କୁ 1 ଇୟର୍ କମ୍ପ୍ଲିଟ୍ ଆଜି ହେଲା, ତ ଆସନ୍ତୁ ଦେଖିବା ସବୁ ଘରେ କ'ଣ ପ୍ରିପାରେସନ୍ ଚାଲିଛି ସବୁ। ଦେଖନ୍ତୁ ଆସ ଦେଖିବା କ'ଣ କ'ଣ ସବୁ ହେଉଛି ଆମ ଘରେ ବର୍ତ୍ତମାନ। ଲାପି ଲାପି କ'ଣ କରୁଛ? ହଁ, ଥ୍ୟାଙ୍କ ୟୁ, ସେମ୍ ଟୁ ୟୁ। ଆଉ କ'ଣ ଆଜି ପାଇଁ ସ୍ପେଶାଲ କ'ଣ କୁହନ୍ତୁ? ବହୁତ କିଛି ଅଛି, ତାପରେ ଏବେ ଡେକୋରେସନ ଚାଲିଛି, ଅଳ୍ପ ଚାଲିଛି, ଚାଲିଛି ନାଇଁ ଡେକୋରେସନ ଚାଲିଛି। ଆଚ୍ଛା, ଏବେ ମମ୍ମି ବାବା ତାଙ୍କର କରୁଛନ୍ତି, ଦେଖିଦେବା ଟିକେ କ'ଣ ଚାଲିଛି କ'ଣ ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ବେଲୁନ୍ ପଙ୍କା ଚାଲିଛି। ହଁ ବୋଉ, କ'ଣ ଟିକେ ଇଆଡ଼େ କହିଦେବ, କ'ଣ ଚାଲିଛି ତମର? ଏଇଠି ସଜାସଜି କାମ ଚାଲିଛି। ଆଚ୍ଛା, ବେଲୁନ୍ ସବୁ ଫୁଙ୍କା ସରିଲାଣି ନାଇଁ? ଆହୁରି ଅଛି, ଆହୁରି ଅଛି। ହଁ, ଆପଣ କ'ଣ ଟିକେ କୁହନ୍ତୁ ଟିକେ କେମିତି କ'ଣ। ତମେ ର ଡେକୋରେସନ ବର୍ତ୍ତମାନ ଚାଲିଛି, ଶହେ ଶହେ ଏଇଟା ବେଲୁନ୍ ଲାଗିବ, ତାମାନେ ରାତିରେ ଜଣା ପଡ଼ିବ। କ'ଣ ହେଇଛି କ'ଣ ହେଇଛି କ'ଣ ହେଇଛି କ'ଣ ହେଇଛି କାହିଁ ଦେଉଛି କାହିଁ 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 କିଛି ହେଇନି କିଛି ହେଇନି ଶୁଅ, ଆଜି ତାକୁ ବାଲକୋନିରେ ବଙ୍କା ହେଇଛି, ସେଥିପାଇଁ ସେ ବସୁଛି। ଦେଖନ୍ତୁ ଚାଲିଛି, କ'ଣ କିଛି କହିଲେ ଆଜି ଆନିଭର୍ସରିଟା, ଏଇଟା ଗୋଟେ ଆନିଭର୍ସରି, କିଛି କ'ଣ କିଛି କିଛି ଦୀପଦ କୁହନ୍ତୁ। କ'ଣ କହିବି, ମୋ ପୁଅର ତ ଆନିଭର୍ସରୀ, ଆଉ ସବୁ କରୁଛି, ଜାଣିଥିବ ସେ କେମିତିଆ ପିଲା, ମଜାଳିଆ ମଜାଳିଆ ପିଲା, ସେ ତାର କରୁଛି ଆଉ, ଗୋଟେ ଖୁସି ଆଉ। ହଉ ହଉ, ଆଉ ସମସ୍ତଙ୍କୁ ଡାକୁନୁ, ଇନଭାଇଟ୍ କରୁନୁ, ଇନଭାଇଟ୍ କରାହେଇଛି, ଆସିବେ ସବୁ ରାତି କ'ଣ ଆସ, ସନ୍ଧ୍ୟାବେଳେ ଘରେ ଆଡ଼ିକି ଆସ, କହିଦିଅ ଟିକେ ଘରେ ଆଡ଼କୁ ଆସ। ଖାଲି ମୋ ବଡ଼ ପୁଅ ବୋଉ ଟିକେ ଆସିପାରିଲେନି, ସେ ସ୍ୱରରେ ଅଛନ୍ତି। ହଁ, ଭାଇ ଭାଉଜଙ୍କୁ ବହୁତ ମିସ୍ କରୁଛୁ, ଭାଇ ଭାଉଜ ନାହାନ୍ତି, ଫେସ୍ ଦେଖିବୁ କହୁଛୁ, କହୁନୁ ଫେସ୍ ଦେଖାହଉଛି ବା। ଆଚ୍ଛା ହଉ, ଆଉ ଏଠି ଆମ କୁନି କ୍ରିସ୍ ଶୋଇଛି। ଆଚ୍ଛା ହଉ, ଦେଖିବା କ'ଣ ସବୁ କଥା। ବାବା ଏଠି ରୋଷେଇରେ ସାହାଯ୍ୟ କରୁଛନ୍ତି, ଲକିକି ରୋଷେଇରେ ଲକିକି ସାହାଯ୍ୟ କରୁଛନ୍ତି। ଆଉ ସନ୍ଧ୍ୟାବେଳେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି, ଆଉ ନେକ୍ସଟ ଭିଡ଼ିଓଟା ମୁଁ ସନ୍ଧ୍ୟାବେଳେ ଅପଲୋଡ଼ କରିବି, ଦେଖିବେ ସମସ୍ତେ କ'ଣ କ'ଣ ସ୍ପେଶାଲ ଅଛି। ହଉ, ରଖୁଛି, ବାଏ।